ହ୍ୟାଲୋ ଭାଇମାନେ, ନମସ୍କାର। ଫାଇନାଲି ଆଜି ମୁଁ ଚାରିଧାମ ଫିଲ୍ମ ଦେଖିବାକୁ ଯାଇଥିଲି। ଫିଲ୍ମରୁ ଏତେ କିଛି ଏକ୍ସପେକ୍ଟେସନ୍ ମୋତେ ନଥିଲା, କାରଣ ଫିଲ୍ମର ଷ୍ଟୋରି ପୁରା ଟ୍ରେଲରରୁ ଜଣାପଡ଼ିଯାଇଥିଲା। କିନ୍ତୁ ଫିଲ୍ମକୁ ଖୁବ୍ ସୁନ୍ଦର ଭାବେ ପ୍ରେଜେଣ୍ଟ କରାଯାଇଛି। ଦୁଇ ତିନିଟା ନେଗେଟିଭ୍ ପଏଣ୍ଟ ବି ଅଛି, ଯାହାକୁ ମୁଁ ଲାଷ୍ଟରେ କହିବି। ସେସବୁ କିଛି ଫିଲ୍ମର ଏକ୍ସପିରିଏନ୍ସ ଖରାପ କରୁନି, କିନ୍ତୁ ସେଥିରେ ଇମ୍ପ୍ରୁଭମେଣ୍ଟ ହେବା ଦରକାର। ବାକି ଫିଲ୍ମର କଥା କହିବାକୁ ଗଲେ ଫିଲ୍ମ ପୁରା ପ୍ୟାକେଜ୍, ସବୁ ପ୍ରକାର ଇମୋସନ୍ ଭରପୁର ଅଛି। କମେଡ଼ି କଥା କହିବାକୁ ଗଲେ ଗୁଲୁଆ ଭାଇଙ୍କ ପୁରା ୟୁଟ୍ୟୁବ୍ ଟିମ୍ ଏଥିରେ ଅଛି, ଯେଉଁମାନେ କି ବହୁତ ଭଲ କାମ କରିଛନ୍ତି। ଆଉ ସ୍ପେସିଆଲି ଗୁଲୁଆ ଭାଇ ଯେତେବେଳେ ବି ସେ ସ୍କ୍ରିନ୍କୁ ଆସୁଛନ୍ତି, ଦେଖିବାକୁ ମଜା ଲାଗୁଛି। ଆଉ ତାଙ୍କ ସେ ସ୍ପେସିଆଲ୍ ଡାଇଲଗ୍ ଶୁଣିବାକୁ ବି ବହୁତ ମଜା ଲାଗୁଛି। ମୁଁ ଭାବିଥିଲି କି ଫିଲ୍ମରେ ତାଙ୍କର ଛୋଟ ଗେଷ୍ଟ ଆପିୟରାନ୍ସ ରହିବ, କିନ୍ତୁ ବହୁତ ଲମ୍ବା ଚଉଡ଼ା ରୋଲ୍ ଅଛି। ଫିଲ୍ମରେ ପୁରା ସିରିୟସ୍ ସିଚୁଏସନ୍ରେ ଭାଇ କମେଡ଼ି କରିଛନ୍ତି। ଗୋଟେ ଗୋଟେ ସିନ୍ରେ କେବଳ ୱାନ୍ ଲାଇନର୍ ଆଉ ଏକ୍ସପ୍ରେସନ୍ ସହିତ ହିଁ କମେଡ଼ି କରିଛନ୍ତି, ଯେଉଁଟାକି ଫୋର୍ସ ବି ଲାଗୁନି ଆଉ ଦେଖିବାକୁ ମଜା ଲାଗୁଛି। ବାକି ଅନୁଭବ ଭାଇ ବି ତାଙ୍କ କ୍ୟାରେକ୍ଟରକୁ ପୁରା ଜଷ୍ଟିସ୍ ଦେଇଛନ୍ତି। ସେ କମେଡ଼ି ସିନ୍ ହଉ କି ଇମୋସନାଲ୍ ସିନ୍, ଯେଉଁମାନେ ତାଙ୍କ ଡାଇଲଗ୍ ଡେଲିଭରି ଉପରେ କମେଣ୍ଟ କରୁଥିଲେ, ଏଇ ଫିଲ୍ମରେ ସେଇଟା ବି ସେ ଠିକ୍ କରିଛନ୍ତି। ବାକି ଯେତିକି ବି ସପୋର୍ଟିଂ କ୍ୟାରେକ୍ଟର ଅଛନ୍ତି, ସମସ୍ତେ ବହୁତ ଭଲ କାମ କରିଛନ୍ତି। ଫିଲ୍ମରେ ବହୁତ ସାରା ସିନ୍ ଏମିତି ଅଛି, ଯେଉଁଟାକି ଆପଣଙ୍କୁ ବହୁତ ଇମୋସନାଲ୍ କରିବ, ସ୍ପେସିଆଲି ଲାଷ୍ଟ 10 ମିନିଟ୍ସ ଆଉ ଫିଲ୍ମର ସେକେଣ୍ଡ ହାଫ୍। ଫିଲ୍ମର ମ୍ୟୁଜିକ୍ ଆଉ ବିଜିଏମ୍ ବି ବହୁତ ଭଲ ହେଇଛି। ଫିଲ୍ମର ଷ୍ଟାର୍ଟିଂରେ ପପୁ ପମ୍ପମ୍ ଭାଇକୁ thank you କୁହାଯାଇଛି, ଆଉ ଯେଉଁ ସିନ୍ରେ ବି ତାଙ୍କର ୟୁଜ୍ ହେଇଛି, ବହୁତ ଦେଖିବାକୁ ବହୁତ ମଜା ଲାଗୁଛି। ଫିଲ୍ମର ନେଗେଟିଭ୍ ପଏଣ୍ଟ କଥା କହିବା ତ ଗୋଟେ ମେଜର ନେଗେଟିଭ୍ ପଏଣ୍ଟ ହେଉଛି ଫିଲ୍ମର ଭିଏଫଏକ୍ସ। କିଛି ସିନ୍ରେ ଏଆଇ ବି ୟୁଜ୍ ହେଇଛି, ଯେଉଁଟାକି ଦେଖିବାକୁ ବହୁତ ହି ଆର୍ଟିଫିସିଆଲ୍ ଲାଗୁଛି। ବାକି ପୁରୀ ମନ୍ଦିରକୁ ଆହୁରି ଭଲ ଭାବେ ଦେଖାଯାଇ ପାରିଥାନ୍ତା ମନ୍ଦିର ଭିତରକୁ ରେପ୍ଲିକେଟ୍ କରି। ଗୋଟେ ସିନ୍ରେ ଏମିତି ବି ଅଛି, ଯେଉଁଠିକି ସମସ୍ତେ ବାହାରେ ପ୍ରସାଦ ଗ୍ରହଣ କରୁଛନ୍ତି, ସେଇଟାକୁ ଆନନ୍ଦ ବଜାରରେ ଦେଖାଯାଇ ପାରିଥାନ୍ତା। ବାକି ଫିଲ୍ମର ଆଉ ଗୋଟେ ନେଗେଟିଭ୍ ପଏଣ୍ଟ ହେଉଛି ଫିଲ୍ମର ଫାର୍ଷ୍ଟ ହାଫ୍ରେ କିଛି ଭଲଗର କମେଡ଼ି ସିନ୍ ଅଛି, ଯେଉଁଟା ମାନେ ଡାଇରେକ୍ଟଲି କିଛି କୁହାହେଇନି, କିନ୍ତୁ ସେସବୁ ନଥିଲେ ବହୁତ ଭଲ ହେଇଥାନ୍ତା। ଆଉ ଲାଷ୍ଟ ନେଗେଟିଭ୍ ପଏଣ୍ଟ ହେଉଛି ସୁଜିତ ଭାଇଙ୍କ କ୍ୟାରେକ୍ଟର, ଯେଉଁଟାକି ଅଧା ରହିଗଲା ଭଳିଆ ଲାଗୁଛି। ତାକୁ ସ୍କ୍ରିନ୍ ଟାଇମ୍ ଦେଇକି କମ୍ପ୍ଲିଟ୍ କରାଯାଇ ପାରିଥାନ୍ତା। ଫିଲ୍ମ ବହୁତ ଭଲ ହେଇଛି, ପୁରା ଦଶହରା ପାଇଁ ଫ୍ୟାମିଲି ଏଣ୍ଟରଟେନର୍। ଆଉ ତାପସ ସରକାରିଆ ଆଉ ତାଙ୍କ ଟିମ୍କୁ ବି ହ୍ୟାଟ୍ସ ଅଫ୍, କାରଣ ଏତେ କମ୍ ବଜେଟ୍ରେ ସେ ଏଭଳିଆ ଫିଲ୍ମ ତିଆରି କରିପାରିଛନ୍ତି। କାରଣ ଓଡ଼ିଶା ଭିତରେ ସୁଟିଂ କରିବା ଅଲଗା କଥା, ଆଉ ଚାରିଧାମର ଲୋକେସନରେ ଏତେ ବଡ଼ ଟିମ୍କୁ ନେଇ ସୁଟିଂ କରିବା ଆଉ ଏମିତି ପ୍ରେଜେଣ୍ଟ କରିବା ଇଜି ନୁହେଁ। ସେଥିପାଇଁ ଏତିକି। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିକି ବି କୁହନ୍ତୁ କେମିତି ମୋ ଭିଡ଼ିଓକୁ ଆହୁରି ଇମ୍ପ୍ରୁଭ୍ କରିପାରିବି। ଏମିତି ରିଭ୍ୟୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।